ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ପାୱାର କଟ୍ ନେଇ ଚାରିଆଡୁ ଲଜା ଲଜାର ସ୍ୱର। ଓଡ଼ିଶାର ସ୍ୱାଭିମାନର ପ୍ରତୀକ ରୂପେ ବିଶ୍ୱ ଦେଇଛି ଦ୍ରୌପଦୀଙ୍କୁ ସ୍ୱୀକୃତି। ନିଜ ମାଟିରେ ଅପମାନିତ ହେଲେ ଓଡ଼ିଶାର ଗର୍ବା ଦ୍ରୌପଦୀ। କିଏ ଦେଲା ଅପମାନ? ଉତ୍ତର ଦେବେ କି ରାଜ୍ୟ ସରକାର? କୁଆଡ଼େ ଗଲେ ଶକ୍ତି ଓ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ? ନିଜ ଜନ୍ମ ମାଟିରେ ଦେଶର ପ୍ରଥମ ନାଗରିକଙ୍କ ସଭାରେ ଏ ଚରମ ବିଭ୍ରାଟକୁ ଦେଖିଲା ସାରା ବିଶ୍ୱ। ଲଜ୍ଜିତ ହେଲା ଓଡ଼ିଶା ମାଟି। ନିଜ ମାଟିରେ ମହାମହିମଙ୍କୁ ଅପମାନ ପାଇଁ ଉତ୍ତରଦାୟୀ କିଏ? କ'ଣ କେବଳ ନିଲମ୍ବିତ ହୋଇଥିବା ଇଲେକ୍ଟ୍ରିସିଆନ ଜୟନ୍ତ ତ୍ରିପାଠୀ ଏଥିପାଇଁ ଦାୟୀ? ସମାବର୍ତ୍ତନ ସମାରୋହ ହେଉଥିବା ବିଶ୍ୱବିଦ୍ୟାଳୟର ଅଡିଟୋରିୟମର ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲା ଇଡ଼କୋ। ଆଉ ସଂଯୋଗ ଦେଖନ୍ତୁ, ଉଭୟ ଶକ୍ତି ଓ ଶିଳ୍ପ ମନ୍ତ୍ରୀ ହେଉଛନ୍ତି ପ୍ରତାପ କେଶରୀ ଦେବ। ଏତେ ବଡ଼ ବିଭ୍ରାଟ ଓ ଏତେ ବଡ଼ ଲଜ୍ଜା ପରେ କୁଆଡ଼େ ଗଲେ ରାଜ୍ୟ ସରକାରଙ୍କ କୁହାଳିଆ ମନ୍ତ୍ରୀ ପ୍ରତାପ କେଶରୀ ଦେବ? କାହିଁକି ସାମ୍ନାକୁ ଆସି ଦେଉନାହାନ୍ତି ଜବାବ? ଯେଉଁଠି ମହାମହିମ ରାଷ୍ଟ୍ରପତିଙ୍କର ଭାଷଣ ବେଳେ ବିଦ୍ୟୁତ ରହିପାରୁନାହିଁ, ଦେଶର ଅବସ୍ଥା କ'ଣ ହେବ ଏଇଥିରୁ ଅନୁମାନ କରି ନେବା କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାର କଥା, ରାଜ୍ୟ ସରକାରଙ୍କର ବିଫଳତାର କଥା। ରାଷ୍ଟ୍ରପତିଙ୍କର ଭାଷଣ ବେଳେ ପାୱାର କଟ୍ ହେଲା କେମିତି, ତାର ଉତ୍ତର ରଖିବା କଥା। ଓଡ଼ିଶା ସରକାର, ନବୀନ ସରକାର ନିଜେ ଜାଣିବା କଥା ଯେ ମହାମହିମ ଆସୁଛନ୍ତି ମାନେ ତାଙ୍କ ପାଇଁ ଭଲ ଭାବରେ ବ୍ୟବସ୍ଥା ରହିବା କଥା। ମନ୍ତ୍ରୀ କହୁଛନ୍ତି, ଶକ୍ତି ମନ୍ତ୍ରୀ, ଯେ ଆମର ଓଡ଼ିଶାରେ ଲାଇନ୍ କଟ୍ ହୁଏ ନାହିଁ, ଟ୍ରିପ୍ ନିଏ। ତ କ'ଣ ଟ୍ରିପ୍ ନେବାର ସେହି ସମୟ ଥିଲା କି? ସେ ଜାଗାରେ ଆଉ ଅନ୍ୟ ବ୍ୟବସ୍ଥା କରିବାର ନଥିଲା କି? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଚରମ ଦାୟିତ୍ୱହୀନତାକୁ ନେଇ ଓଡ଼ିଶା ଲଜ୍ଜିତ ହେଲା। ବିରୋଧୀ କ'ଣ ଏହାକୁ ନେଇ ପ୍ରଶ୍ନ କରିବେନି? ଶାସକ ଦଳ ନେତାଙ୍କ ଅଭିଯୋଗ, ବିରୋଧୀ ରାଜନୀତି କରୁଛନ୍ତି। ବିରୋଧୀ ଦଳ ରାଜନୀତି କରୁଛନ୍ତି, ରାଜନୈତିକ ଆକ୍ଷେପ କରୁଛନ୍ତି, ଏଇଟା ନିହାତି ମାନେ ଦିସ୍ ଲାପ୍ସସ୍ ଷ୍ଟୁଡେଣ୍ଟ ହାଭ୍ ହ୍ୟାପେନ୍, ମୋର ବ୍ୟକ୍ତିଗତ ମତ। ତେଣୁ ଭାଇସ୍ ଚାନ୍ସେଲର କହିଛନ୍ତି, ଯାହା ଟିଭି ସ୍କ୍ରଲରେ ବି ଆସୁଛି ଯେ ସେମାନେ ଇନକ୍ୱାରି RDC ବି ପହଞ୍ଚନ୍ତି, ସୋ ଯେ ରିଭିଲ୍ ହେଇଥିବ ତାକୁ କାର୍ଯ୍ୟାନୁଷ୍ଠାନ ହଉ। ବିରୋଧୀ ପ୍ରଶ୍ନ କଲେ BJD ନେତାଙ୍କୁ ବାଧୁଛି, କିନ୍ତୁ କେବଳ ବିରୋଧୀ ନୁହନ୍ତି, ରାଜ୍ୟ ସରକାରଙ୍କ ଏ ବେପରୁଆ କାର୍ଯ୍ୟକୁ ସବୁ ବର୍ଗରୁ କରାଯାଉଛି ସମାଲୋଚନା। ଏଇଟା ରାଜ୍ୟ ସରକାରଙ୍କର ଖାମଖିଆଲ ନୀତି ଯୋଗୁଁ ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ ସାରା ଭାରତବର୍ଷରେ ବଦନାମ ହେଇଛି। କାରଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ଦେଉଛନ୍ତି, ମହାମହିମଙ୍କୁ ଏଇଟା ଗୋଟେ ଅପମାନ ସୂଚକ ହେଲା। ଏହା ଓଡ଼ିଶା ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା। ଏ ମାଟିର ଝିଅକୁ ହିଁ ଯଦି ଆମେ ଏଭଳି ଜଣେ ଭାରତର ପ୍ରଥମ ନାଗରିକ ହିସାବରେ ତାଙ୍କୁ ଯେଭଳି ଶ୍ରଦ୍ଧା କରିବା କଥା ସେଇ ଶ୍ରଦ୍ଧା ହୁଏତ ଆମେ ତାଙ୍କୁ ଦେଇପାରିନୁ, ଯାହା ମୁଁ ଅନୁଭବ କଲି। ରେସ୍ପନ୍ସିବିଲିଟି ଶୁଡ୍ ବି ଫିକ୍ସଡ୍, ହୁ ଇଜ୍ ରେସ୍ପନ୍ସିବଲ, ଏବଂ ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା କଥା। କାହିଁକି ଏତେ ଖାମଖିଆଲ? ହ୍ୱାଇ ଶୁଡ୍ ବି ସୋ ଲୁଜ୍ ଆଣ୍ଡ ରିଲାକ୍ସ? ଏଇଟା ମୁଁ ଅନୁଭବ କରୁଛି, ହେବା କଥା ଆମେ ବିଶ୍ୱାସ କରିପାରିଲୁନି ବାସ୍ତବରେ। ଗୋଟେ ଜେନେରେଟର ବା ସମଥିଙ୍ଗ ଏଲ୍, ଯାହା ଗୋଟେ ବେଟର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଶୁଡ୍ ହେଭ୍ ବିନ୍ କେପ୍ଟ ରେଡି ଅଲ୍ ଥ୍ରୁ। ଶକ୍ତିମନ୍ତ୍ରୀ କହିଲା ବେଳେ ସେ ଓଡ଼ିଶାବାସୀଙ୍କୁ ଠକେଇ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶକ୍ତିମନ୍ତ୍ରୀ ଏକଥା ଜାଣିନଥିଲେ ଯେ ତାହା ଭାରତ ଏବଂ ଭାରତବର୍ଷରେ, ଭାରତ ବାହାରେ ଓଡ଼ିଶାକୁ ଲଜ୍ଜିତ ଓ ସମ୍ମାନିତ କରିବ। ଆଜି ଦିନରେ ସେହିପରି ଏକ ଘଟଣା ଘଟିଲା। ଆମକୁ ଓଡ଼ିଶାବାସୀଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା ଯେ ଆମ ରାଷ୍ଟ୍ରପତିଙ୍କ ଆଗରେ ଆମେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ଯୋଗାଇ ଦେଇପାରିଲୁ ନାହିଁ। ଏହା ସାରା ଭାରତବର୍ଷର ଗଣମାଧ୍ୟମ ଆଗରେ ପ୍ରତିଫଳିତ ହୋଇଗଲା। ଆମ ପାରଦର୍ଶିତା କ'ଣ? ଆମର ବ୍ୟବସ୍ଥା କ'ଣ? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏତେ ବଡ଼ ବିଭ୍ରାଟ ହେଉଛି, ଅଥଚ ପ୍ରଶ୍ନ କଲେ ଗଣମାଧ୍ୟମକୁ ଆଡ଼େଇ ପଳାଇ ଯାଉଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। RDC କହିଛନ୍ତି ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାକୁ ନେଇ ଅପମାନିତ ଅନୁଭବ କରିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଏଥିପାଇଁ ଦରକାର ପଡ଼ିଲେ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଡିଟୋରିୟମ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା ଇଡ଼କୋ ଅଧିକାରୀମାନେ ଘଟଣା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବା କହିଛନ୍ତି କୁଳପତି। ଏ ବିଷୟରେ ଆମର ବିଧିବଦ୍ଧ ତଦନ୍ତ ହେବ, ତଦନ୍ତ ପରେ ଯାହା ବିଧିବଦ୍ଧ ଆକ୍ସନ ନିଆଯିବ। ଆମେ ଅନୁମାନ କରୁ ଟେକ୍ନିକାଲ ଫେଲିୟର, କିନ୍ତୁ କ'ଣ ସେଥିପାଇଁ କିଏ ଦାୟୀ ସେ ବିଷୟରେ ଜଣାପଡ଼ିବା ପରେ ବିଧିବଦ୍ଧ ଆକ୍ସନ। ମୋତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ।
କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ ମୁଁ ବି ଦେଇଥିଲି। ଇଡ଼କୋ ସାଙ୍ଗରେ ମୁଁ ଏବେ ଡକେଇଥିଲି, ସେମାନେ ସୁଇଚ୍ ଅଫ୍ କରି ବସିଛନ୍ତି, ତ ଆମେ ସେମାନଙ୍କ ସାଙ୍ଗରେ ଇଏ କରିବୁ, କିନ୍ତୁ 8 ଜଣ ଇଡ଼କୋ ଲୋକ ଥିଲେ ସେଠି। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଘଟିଥିବା ବିଭ୍ରାଟ ପାଇଁ ରାଜ୍ୟ ସରକାର କ'ଣ ଲଜ୍ଜା ଅନୁଭବ କରୁନାହାନ୍ତି, ନା ଏହା କେବଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ଓ କୁଳପତି ହିଁ କେବଳ ଉତ୍ତରଦାୟୀ ବୋଲି ଭାବୁଛନ୍ତି ବିଜେଡି ସରକାର? କେବେ ସାମ୍ନାକୁ ଆସିବେ ବିଜେଡି ମୁଖପାତ୍ର ଓ ରାଜ୍ୟ ସରକାରଙ୍କ ଶକ୍ତି ଓ ଶିଳ୍ପ ବିଭାଗର କୁହାଡ଼ିଆ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।